ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାନ୍ଧୀ ଜୟନ୍ତୀ ପାଇଁ ଏକ ସୁନ୍ଦର ଅଭିଭାଷଣ। ଚାଲନ୍ତୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ, ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ସ୍ଥିତ ସୁଦାମପୁରୀରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ତାଙ୍କର ପିତାଙ୍କର ନାମ ଥିଲା କାମା ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲିବାଇ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବଡ଼ ଲାଜକୁଳା ସ୍ୱଭାବର ଥିଲେ ଗାନ୍ଧିଜୀ। ପିଲାଦିନେ ଦେଖିଥିବା ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର ନାଟକ ଦୁଇଟି ତାଙ୍କର କୋମଳ ହୃଦୟରେ ଗଭୀର ପ୍ରଭାବ ପକାଇଥିଲା। ଉକ୍ତ ଚରିତ୍ର ଅନୁଯାୟୀ ସତ୍ୟ, ନ୍ୟାୟବନ୍ତ, ତ୍ୟାଗୀ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହେବେ ବୋଲି ଗାନ୍ଧିଜୀ ସ୍ଥିର କରିଥିଲେ। ମହାତ୍ମା ଗାନ୍ଧୀ ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ କସ୍ତୁରବାଙ୍କୁ। ଗାନ୍ଧିଜୀ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତକୁ ଆସି ବମ୍ବେ ଏବଂ ରାଜକୋଟ ଠାରେ ଓକିଲାତି ଆରମ୍ଭ କରିଥିଲେ। କିଛି ଦିନ ପରେ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଆଫ୍ରିକାରେ କଳାଗୋରା ଭେଦଭାବ ଦେଖି ମ୍ରିୟମାଣ ହୋଇପଡ଼ିଥିଲେ। କଳା ଲୋକମାନଙ୍କ ଉପରେ ଅତ୍ୟାଚାର ଦେଖି ସେ ସତ୍ୟାଗ୍ରହ ଆନ୍ଦୋଳନ ଚଳାଇ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରାଇ ପାରିଥିଲେ। ଗାନ୍ଧିଜୀ 1915 ମସିହାରେ ଭାରତକୁ ଫେରିଆସି ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରି ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗ କଲେ। ଇଂରେଜ ସରକାରଙ୍କୁ ହଟାଇବା ପାଇଁ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ସାରା ଦେଶ ଗାନ୍ଧିଜୀଙ୍କ ପଥ ଅନୁସରଣ କଲା। ସମସ୍ତେ ଇଂରେଜ ସରକାରଙ୍କ ନୀତି ନିୟମକୁ ବିରୋଧ କଲେ। ଗାନ୍ଧିଜୀ ମଧ୍ୟ ଅନେକ ବାର ଜେଲ ଦଣ୍ଡ ଭୋଗ କରିଥିଲେ। ପରିଶେଷରେ ଅଗଣିତ ଲୋକମାନଙ୍କର ସମର୍ଥନ, ଗାନ୍ଧିଜୀଙ୍କ ଦୃଢ଼ ଜବାବରେ ଅସହଯୋଗ ଆନ୍ଦୋଳନ ତୀବ୍ରତର ହେଲା ଏବଂ ଇଂରେଜ ସରକାର ଭାରତ ଛାଡ଼ି ଚାଲିଯିବାକୁ ମନସ୍ଥ କଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଶେଷରେ ଭାରତ ସ୍ୱାଧୀନ ହେଲା। ସେଦିନ ଥିଲା 1948 ମସିହା ଜାନୁଆରୀ ମାସ 30 ତାରିଖ। ଗାନ୍ଧିଜୀ ଆଶ୍ରମରେ ପ୍ରାର୍ଥନାରତ ଥାନ୍ତି। ନାଥୁରାମ ଗଡ଼ସେ ଗୁଳିରେ କ୍ଷଣକରେ ଟଳି ପଡ଼ିଲେ ସେ। ସାରା ବିଶ୍ୱରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଗଲା ଏବଂ ଗୋଟିଏ ଯୁଗର ସେଇଠି ଅବସାନ ହେଇଗଲା। ଆଜିର ଏହି ପବିତ୍ର ଜନ୍ମତିଥି ଅବସରରେ ମୁଁ ସେହି ମହାନ ଆତ୍ମା ପ୍ରତି ଗଭୀର ଶୋକ କରିବା ସହ ତାଙ୍କ ପ୍ରତି ହୃଦୟର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଏହିଠାରେ ମୁଁ ମୋର ବକ୍ତବ୍ୟ ମଧ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ହଁ ଆଜ୍ଞା, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଧନ୍ୟବାଦ।